ନମସ୍କାର, welcome to S R Odia kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନେଇଛି ଶିମ୍ବ ରାଇ ବା ଶିମ୍ବ ବେସର ତରକାରୀ। ତ ଏଇ ସୁନ୍ଦର ରେସିପିଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗରମା ଗରମ ଶିମ୍ବ ରାଇର ବେସର। ଏଟାକୁ ମକର ସଂକ୍ରାନ୍ତିରେ ଖାଆନ୍ତି, ବହୁତ ଟେଷ୍ଟ ଲାଗେ ମକର ଯାଉ ସାଙ୍ଗରେ। ତ ମୁଁ ଆଶା କରିବି ଆପଣମାନଙ୍କୁ ଏ ସୁନ୍ଦର ରେସିପିଟା ନିଶ୍ଚୟ ରୂପେ ଭଲ ଲାଗିବ। ତ ଆପଣମାନେ ଏଇ ରେସିପିଟାକୁ ଶିଖିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଏ ରେସିପିଟାକୁ ସେୟାର କରିବେ। ତ now start the recipe. ତ ବର୍ତ୍ତମାନ କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ବାଇଗଣ ଆଣିବେ। ମୁଁ ମୋର ନିଜର ଫ୍ୟାମିଲି ହିସାବରେ ସବୁ ଭେଜିଟେବଲ୍ସ ନେଇଛି। ତ ଆପଣ କ'ଣ କରିବେ ନା, ଆପଣଙ୍କ ଆପଣଙ୍କ ହିସାବରେ ନେବେ। ତ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇକି ତାକୁ ଡିଭାଇଡ଼ କଲି। ଡିଭାଇଡ଼ କରିକି ତାକୁ ଦୁଇ ପିସ୍ କଲାବେଳକୁ ସେଇଟା ଯେମିତି ଚାରି ପିସ୍ ହେବ। ତ ଗୋଟେ ବାଇଗଣକୁ ମୁଁ ଟୋଟାଲ୍ 8 ଫାଳ କଲି। 8 ଫାଳ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ବାଇଗଣ କଟା ସରିଗଲା। ତ ଏବେ ଯେଉଁ ଶିମ୍ବର ଦୁଇ ପଟର ଏଣ୍ଡ ପାର୍ଟକୁ ଆମେ କାଟିଦେବା। କାଟି ଦେଇ ସାରିଲା ତା ମଝିରେ ଯେଉଁ କତା ଟାଇପ୍ର ବାହାରେ, ସେଇଟା ବାହାର କରିଦେବା। କତା ଟାଇପ୍ର ବାହାର ନ କଲେ ଖାଇବାକୁ ଭଲ ଲାଗେ ନା। ତ କତା ଟାଇପ୍ର ବାହାର କରିଦେଲେ ସବୁଠୁ ଖାଇସାରିଲା ପରେ ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଏମିତି ଶିମ୍ବକୁ, ଫ୍ରେଶ୍ ଶିମ୍ବକୁ କାଟିବେ। ତ ଏମିତି ଦୁଇଟା ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଦୁଇଟା ଟମାଟୋକୁ ଚାରି ଚାରି ଫାଳ କରିକି 8 ଫାଳ କରିବେ। ତ ଏସବୁ କାଟି ସାରିଲା ପରେ ତାକୁ ଗୋଟେ ପାଣିରେ ବତୁରେଇକି ରଖିଦେବେ। ତ ଦେଖନ୍ତୁ, ଟମାଟୋ କଟା ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ଏବଂ ପିଆଜ, ରସୁଣ, ଏଇଟାକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ତ ଆପଣ ଚାହିଁଲେ ଯଦି ବିନା ପିଆଜ ରସୁଣର ବନେଇବେ, ତ ପିଆଜ ରସୁଣକୁ ସ୍କିପ୍ କରିଦେବେ। ତ ଦେଖନ୍ତୁ, ଏଇଠି ମୁଁ କାଟି ଦେଇଛି ଆଳୁ ଆଉ ବାଇଗଣ ଆଉ ଶିମ୍ବ। ତ ଏବେ କ'ଣ କରିବା ନା, ଶିମ୍ବ ଆଉ ଏସବୁକୁ ସିଝେଇବା ପାଇଁକି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିବା, କଢ଼େଇ ବସେଇଦେବା। କଢ଼େଇ ବସେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଟିକେ ପାଣିକୁ ଗରମ କରିଦେବା। ପାଣିକୁ ଗରମ କରି ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ସବୁ ପରିବାକୁ କାଟିକି ରଖିଥିଲେ, ତ ଧୋଇ ମୁଁ ଆପଣ କ'ଣ କରିବେ ନା, ପରିବାକୁ କାଟିକି ତାକୁ ସାଙ୍ଗେ ସାଙ୍ଗେ ଖାଲି ପ୍ଲେଟ୍ରେ ରଖିଦେବେନି। ପରିବାକୁ ବତୁରେଇ ଦେଇକି ରଖିଦେଇଥିବେ ପାଣିରେ। ତ ତାପରେ ଆବଶ୍ୟକତା ହେଲେ ଆଣିକି କାଢ଼ିବେ। ତ ମୁଁ ଯେଉଁ ବତୁରେଇକି ପାଣିରେ ରଖିଦେଇଥିଲି, ସେଟାକୁ ଏବେ ବର୍ତ୍ତମାନ ଆମେ ଆଣିକି ଉଷୁମ ପାଣିରେ ଦେଇଦେବା। ତ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଧ୍ୟାନ ଦେବେ, ଏଇଠି ଲୁଣ ଦେଇଦେଲେ ମସଲା କଷିଲା ବେଳେ ବି ଆବଶ୍ୟକତା ଅନୁସାରେ ଲୁଣ ଦେବେ। ତ ଏସବୁ ଲୁଣ ହଳଦୀ ଦେଇ ସାରିଲା ପରେ, ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, କଭର୍ କରିଦେବା। ଆପଣ ଚାହିଁଲେ ପ୍ରେସର୍ କୁକର୍ ବି ବନେଇଦେବେ। ତ ମୁଁ ଏଇଟା କଢ଼େଇରେ ବନେଇ ଦେଉଛି, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ପ୍ରେସର୍ କୁକର୍ ବି ସିଝେଇ ପାରିବେ। ତ ଦେଖନ୍ତୁ, ମୋର ସିଝିଗଲା। ମୁଁ ଆପଣଙ୍କୁ କଟ୍ କରିକି ଦେଖେଇ ଦେଉଛି। ତ ଭଲ ଭାବରେ ଏଇଟା ମୋର କାଟି ହେଇଯାଉଛି। ଏବେ ଆମକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ଯେଉଁ ପାଣିକୁ ଆପଣ ୱେଷ୍ଟ କରିବେନି, ଏଇ ପାଣିଟାକୁ ହିଁ ଆମେ ଦେଇଦେବା। ତ ଏବେ ଆମେ କ'ଣ କରିବା ନା, ଯେହେତୁ ଏଇଟା ମୁଁ ଶିମ୍ବ ରାଇ ବନାଉଛି, ତ ଏଇଟା ପୁରା ସୋରିଷ ତେଲରେ ହିଁ ବନେଇଲେ ବହୁତ ହି ଟେଷ୍ଟ ଆସିବ। ତା'ର ଟେଷ୍ଟ ଆଉ ତା'ର ବାସ୍ନା ବହୁତ ହି ଭଲ ଆସିବ। ତ ମୁଁ ଏଇଟା କ'ଣ କଲି ନା, ସୋରିଷ ତେଲରେ ବନେଇଲି। ତ ସୋରିଷ ତେଲ ଟିକେ ଆବଶ୍ୟକତା ଅନୁସାରେ ପକାଇଥିଲି। 1.5 ଚାମଚ ଖଣ୍ଡ ସୋରିଷ ତେଲ ପକାଇ ଦେଇଛି। ତ ସୋରିଷ ତେଲ ଟିକେ ଗରମ ହେଇ ଆସିଲା ପରେ ଯେଉଁ ବାଟି ଗ୍ରାଇଣ୍ଡ କରିକି ରଖିଥିଲି ମସଲା, ମସଲାଟା ହେଉଛି ମୋର ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ। ତ ଏଇ ମସଲାଟା ଦେଇ ସାରିଲା ପରେ ଆପଣ ମସଲାକୁ କାଠୁଆ କରିବେନି, ମସଲାରେ ଟିକେ ପାଣି ଦେଇ ଦେଇଥିବେ, ଯେଉଁଟାକି ତେଲରେ ମିଶିଲେ ମାନେ ସାଙ୍ଗେ ସାଙ୍ଗେ ମିଶିଯିବ। ତ ଦେଖନ୍ତୁ, ମୁଁ ମସଲାଟା ଦେଇସାରିଲି। ମସଲାଟା ଦେଇସାରିକି କିଛି ସମୟ ୱେଟ୍ କରିଗଲି। ତ ମସଲା ଟିକେ କଞ୍ଚା ବାସ୍ନା ଆସି ସାରିଲା ବା ଛାଡ଼ି ସାରିଲା ପରେ ଏବେ ଆମେ କ'ଣ କରିବା ନା, ଯେଉଁ ଦୁଇଟା ଟମାଟୋକୁ ଡିଭାଇଡ଼ କରିକି 8 ଫାଳ କରିକି ରଖିଥିଲେ, ତ ସେଇ ଟମାଟୋକୁ ମୁଁ ଏଇଠି ଦେଇଦେଲି। ଟମାଟୋକୁ ଦେଇ ସାରିଲା ପରେ ଏଇଠି ଆଉ ଥରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଧ୍ୟାନ ଦେବେ, ପରିବା ସିଝିଲା ବେଳେ ବି ଲୁଣ ଦେଇ ଦେଇଥିଲେ। ତ ଏଇଠି ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ଦେଇ ସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ଏବେ ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ, ମସଲାଟା ଆଉ ଟିକେ ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ବା ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିଦେବା। ତ ତା ପରର ନେକ୍ସଟ ଷ୍ଟେପ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ କ'ଣ ହେଲା ନା, ପରିବାଟା ମୋର ଯେଉଁ ମସଲାଟା ପରିବା ପାଇଁ ପ୍ରସ୍ତୁତ ହେଉଛି, ସେଇଟା ଭଲ ଭାବରେ ସିଝିଗଲାଣି। ଟମାଟୋଟା ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ କ'ଣ କରିବା ନା, ବହୁତ ସୁନ୍ଦର ଭାବରେ ମସଲାଟା ମୋର ବନିଛି, ବାସ୍ନା ବି ବହୁତ ହେଉଥିଲା। ତ ନିଶ୍ଚିତ ଆପଣମାନେ ବନେଇଲେ ଜାଣିପାରିବେ। ତ ଏବେ ଯେଉଁ ସିଝେଇକି ରଖିଥିଲେ ଶିମ୍ବ, ଆଳୁ, ବାଇଗଣ, ତ ତାକୁ ଆମେ ଦେଇଦେବା। ତ ଶିମ୍ବ, ଆଳୁ, ବାଇଗଣ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି କିଛି ସମୟ ପାଇଁ କଷି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ତ କ'ଣ କରିବା, ଯେଉଁ ଗରମ ପାଣି ରଖିଥିଲେ ସିଝେଇକି, ତ ତ ସେଇ ଗରମ ପାଣିକୁ ହିଁ ମୁଁ ଏଠି ଦେଇଦେଲି। ଯେତିକି ଗରମ ପାଣି ସିଝେଇକି ରଖିଥିଲି, ସେତିକି ଦେଇଦେଲି, ଆଉ ଅଧିକା ଦେଇନି। ତ ଦେଖନ୍ତୁ, ଏତିକି ଝୋଳର ବହଳା ପାଇଁ ଏବେ ପାଣି ଦେଇଦେଲି। ପାଣି ଦେଇ ଦେଇ ସାରିଲା ପରେ ଏବେ ମୁଁ କଭର୍ କରିଦେବି କିଛି ସମୟ ପାଇଁ। ତ 5 ମିନିଟ୍ କଭର୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢ଼ି ଦେଉଛି। ଢାଙ୍କୁଣୀ କାଢ଼ି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେତେ ସୁନ୍ଦର ଭାବରେ ବନିଛି ମୋର ଏଇ ଶିମ୍ବ ରାଇର ରେସିପିଟା। ତ ଝୋଳ ଫୁଟିଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଆଉ ଟିକେ ଫୁଟେଇଦେବା। ତରକାରୀ ଗୁଡ଼ିକ ଆଉ ଟିକେ ଭଲ ଭାବରେ ଫୁଟିବ। ଦେଖନ୍ତୁ, ମୁଁ କଟ୍ କରିକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ବି ବନିଛି। ତ ଏବେ ଆମେ କ'ଣ କରିବା ନା ମୋର ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କାଢ଼ି ଦେଇଛି ଶିମ୍ବଟା। ତ ଦେଖନ୍ତୁ ଆପଣ, କେତେ ସୁନ୍ଦର ଭାବରେ ଦେଖାଯାଉଛି ଗରମା ଗରମ ଶିମ୍ବ ରାଇ। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା, ଆପଣ ଆପଣଙ୍କ ସହିତ ଆପଣ ଆପଣଙ୍କ ହିସାବରେ ଝୋଳକୁ ମୋଟା କିମ୍ବା ପତଳା କରିପାରିବେ। ଆଉ ଆପଣ ଆପଣଙ୍କ ହିସାବରେ ପିଆଜ ରସୁଣ ଖାଇବେ କି ନାହିଁ ଚେଷ୍ଟା କରିବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଶିମ୍ବ ରାଇ, ଶିମ୍ବ, ଆଳୁ, ବାଇଗଣ, ଟମାଟୋ, ସୋରିଷ ବେସର ଦିଆ ଶିମ୍ବ ରାଇ। ତ ମୁଁ ଆଶା କରିବି ଆପଣମାନଙ୍କୁ ମୋର ରେସିପିଟା ନିଶ୍ଚୟ ଭଲ ଲାଗିବ। ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।